ନମ୍ବର 1, ଖୁସି ଖବର। ଚାଷୀଙ୍କୁ ମିଳିବ 90% ସବସିଡି। ସରକାର ଆରମ୍ଭ କଲେ ନୂଆ ଯୋଜନା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ଫାର୍ମ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ନମ୍ବର 2, ପୁଣି ମହଙ୍ଗା ମାଡ଼। ସରକାର ଘରୋଇ ଡାକ୍ତରଖାନାରେ ବଢ଼ାଇଲେ ଓପିଡି, ଆଇସିୟୁ ଏବଂ ରୁମ୍ ରେଣ୍ଟର ଶୁଳ୍କ। କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଯୋଜନାରେ କିଛି ଚାର୍ଜ ବଢ଼ାଇଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଅଧୀନରେ ପରାମର୍ଶ ଶୁଳ୍କ ଏବଂ ଘର ଭଡ଼ା ବଢ଼ାଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରାଇଭେଟ ହସ୍ପିଟାଲରେ ରିହାତି ପ୍ରଦାନ କରୁଛନ୍ତି। ନମ୍ବର 3, ସରିଲା ମେଟ୍ରିକ ଖାତା ମୂଲ୍ୟାୟନ। ମେ ତୃତୀୟ ସପ୍ତାହରେ ରିଜଲ୍ଟ। ମେଟ୍ରିକ ଖାତା ଦେଖା ଶେଷ ହୋଇଯାଇଛି। କେବେ ରିଜଲ୍ଟ ବାହାରିବ, ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଆସନ୍ତା ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ମେ ତୃତୀୟ ସପ୍ତାହ ସୁଦ୍ଧା ଫଳାଫଳ ପ୍ରକାଶ କରାଯିବା ନେଇ ସୂଚନା ମିଳିଛି। ତ୍ରୁଟିଶୂନ୍ୟ ରିଜଲ୍ଟ ପ୍ରକାଶନ ନେଇ ପ୍ରକ୍ରିୟା ଜାରି ରଖିଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଅନ୍ୟ ବୋର୍ଡ ତୁଳନାରେ ଆଗୁଆ ରିଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ ରହିଛି।